ବାଂଲାଦେଶରୁ ପଶିଗଲା ଦୁଇଟା ବୋଟ୍। ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଭଲ ଥିବେ। ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଆଜି ବାହାରି ପଡ଼ିଛି ମାଛ ମାର୍କେଟ, କାହିଁକିନା ଦୁଇଟା ବାଂଲାଦେଶ ବୋଟ୍ ଢୁକି ଆସିଛି। ତ ମୋ ନିଞ୍ଜାକୁ ନେଇକି ବାହାରି ପଡ଼ିଲି। ଚଲୋ, ତ ନିଞ୍ଜାକୁ ନେଇକି ବାହାରି ପଡ଼ିଲି। ତ ଦେଖନ୍ତୁ ଏଇ ଟ୍ରକଟା ଆସିଲା ବାଂଲାଦେଶରୁ, ଦୁଇଟା ବୋଟ୍ ଆସିକି କିସ ଚୁରିଆ ମାଲ ବିକ୍ରି କରିଥିଲା ଦେଇକି ଫସି ଯାଇଥିଲା, ତ ଧରା ପଡ଼ିଯାଇଥିଲା। ଦେଖନ୍ତୁ, ତ ମୁଁ ଆଉ ମୋ ସାଙ୍ଗକୁ ନେଇକି ବାହାରି ପଡ଼ିଥିଲି ମାଛ ମାର୍କେଟ। ତ ସେଇ ଏଇଟା ଦେଖିକି ପଳେଇ ଆସିଥିଲୁ ମାଛ ମାର୍କେଟ। ତ ଦେଖନ୍ତୁ ଏଇ ବୋଟ୍ଟା ହେଉଛି ବାଂଲାଦେଶୀ ବୋଟ୍। ତ ଆମେ ପଳେଇ ଆସିଥିଲୁ ମାଛ ମାର୍କେଟ। ଆଉ ଆଜି ଗୁରୁବାର, ଆଉ ଗୁରୁବାରର କେତେ ଲୋକ ଦେଖନ୍ତୁ, ଏତେ ସାରା ଲୋକ। ଆଉ ଆଜି ମାର୍କେଟ ବି ବହୁତ ଭିଡ଼ ଥିଲା। ତ ଆମେ ଦେଖନ୍ତୁ ଏଇ ମାଛର ନାଁ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଏଇ ମାଛର ନାଁ କିସ। ତ ଦେଖନ୍ତୁ କେତେ ସାରା ଭିଡ଼, ଆଉ ଗୁରୁବାର ବି ଏତେ ଭିଡ଼ ମୁଁ ଜାଣିନଥିଲି। ଆଉ ମାଛର ଦାମ୍ ବି ବହୁତ ବେଶୀ। ତ ଦେଖନ୍ତୁ, ତ ମୁଁ ପଳେଇ ଆସିଥିଲି। ଦେଖନ୍ତୁ ବୋଟ୍ ବରଫ, ଏଇ ବରଫ ସବୁ ଲୋଡ଼ ହେଇକି ଯାଆନ୍ତି ମାଛ ସବୁ। ଆଉ ମୁଁ ପଳେଇ ଆସିଥିଲୁ ବିଚ୍ ସାଇଡ଼୍କୁ। ଦେଖନ୍ତୁ ସେଇ ସାଇଡ଼୍ରୁ ଦୁଇଟା ବାଂଲାଦେଶୀ ବୋଟ୍ ଆସିକି ଆମ ଏଇଠି ଚୁରିଆ କାରବାର କରୁଥିଲେ, ତ ଧରା ପଡ଼ିଯାଇଛନ୍ତି। ତ ଆମେ ପଳେଇ ଆସିଥିଲେ ଘରକୁ। ଆଉ ପଳେଇ ଆସିକି ମୋ ସାଙ୍ଗର ନୂଆ ଗାଡ଼ି ନେଇ ପଳେଇ ଆସିଥିଲି ଗୋଟେ ରାଉଣ୍ଡ ମାରତେ। ଦେଖନ୍ତୁ ସେ କେମିତି ଡରି ଚଲାଉଛି। ଦେଖନ୍ତୁ ନୂଆ ଗାଡ଼ି ଚାଲୁଛୁ ତ ପୁରା ଡରି ଦେଖନ୍ତୁ। ତ ভিডিওটা ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆରେ ଭାଇମାନେ ସବସ୍କ୍ରାଇବ୍ କର ୟାର। ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ରହିଲି। ଆଉ ଦେଖାବା।